ଦେଖିଲା ରାମୁ କଣ କରିଛି ନା ସକାଳୁ ବିଦ୍ୟାଳୟ ଯାଉଛି ଶନିବାର ଦିନ ଦେଖିଲା ବାଟରେ କଣ କରିଛି ନା କିଛି ଅଳିଆ ପଡିଛି କଣ କଲା ହେଲା କି ଅଳିଆ ସଫା ଲାଗି ସେ ଗୋଟେ ଉପାୟ ଚିନ୍ତା କଲା ହେଲା ବ୍ୟାଗଟିକୁ ଥୋଇଦେଲା ଅଳିଆ ଗୁଡ଼ିକୁ ଏକାଠି କଲା ପାଖରେ ଥିବା ଅଳିଆ ଡବାରେ ପକାଇଲା ଡଷ୍ଟବିନ୍ ଉପରେ ଲେଖିଦେଲା ମତେ ବ୍ୟବହାର କର ତାହେଲେ ଅଳିଆ ଗୁଡ଼ିକ କଣ ହେଇଥିଲା ବାହାରେ ସବୁ ପଡ଼ିଥିଲା ତାକୁ ସେ ଏକାଠି କରି ଗୋଟିଏ ଜାଗାରେ ରଖିଲା ରଖିଦେଇକି କଣ କଲା ନା ଡଷ୍ଟବିନ୍ ରେ ପକେଇଦେଲା କୋଉଥିରେ ପକେଇଦେଲା ଡଷ୍ଟବିନ୍ ଦେଖିଛ ସମସ୍ତେ ଦେଖିଛ ଡଷ୍ଟବିନ୍ ର ବ୍ୟବହାର ସମସ୍ତେ ଜାଣିଛ ଡଷ୍ଟବିନ୍ ରେ କଣ କରାଯାଏ ଅଳିଆ ପକାଯାଏ ଅଳିଆକୁ ଆମେ ଏଣେ ତେଣେ ନ ଫୋପାଡ଼ି କୋଉଥିରେ ପକେଇବା ସବୁବେଳେ ଡଷ୍ଟବିନ୍ ରେ ପକେଇବା ତାହେଲେ ସବୁ ଲୋକ ଜାଣିବେ ହେ ପଟନେ ଶୁଣ ସବୁ ଲୋକ ଜାଣିବେ କେମିତି କି ଏଟା ଡଷ୍ଟବିନ୍ ବୋଲି ରାମୁ କଣ କଲା ନା ସେ ଯୋଉ ଡଷ୍ଟବିନ୍ ରେ ଲେଖିଦେଲା ମତେ ବ୍ୟବହାର କର କଣ ଲେଖିଦେଲା ହେଲା କି ଲେଖିଦେଲା ଯେମିତି ରାମୁର ଏପରି କାର୍ଯ୍ୟକୁ କିଛି ଦୂରରେ ରାଣୀ ଆଇ ଦେଖୁଥିଲେ ତାହେଲେ ଜଣେ ଆଇ ଥିଲେ ତାଙ୍କ ନାଁ ଥିଲା ରାଣୀ ତାଙ୍କ ନାଁ କଣ ଥିଲା ରାଣୀ ରାଣୀ ଆଇ କଣ କରୁଥିଲେ ନା ଦେଖୁଥିଲି